ହ୍ୟାଲୋ ପିଲାମାନେ, ମୁଁ ତୁମକୁ ଆଜିର ଗଣିତ କ୍ଲାସ୍କୁ ସ୍ୱାଗତ କରୁଛି। ଆମେ ଦେଖିବା ଯେ ଦୁଇଟି ସମାନ୍ତର ସରଳରେଖା ଓ ଛେଦକ ଦ୍ୱାରା ଉତ୍ପନ୍ନ କୋଣ ଗୁଡ଼ିକ ଭିତରେ କ'ଣ ସବୁ ସମ୍ପର୍କ ରହିଛି, ଆମେ ତାହା ଦେଖିବା। ଏଠି କେଉଁ କେଉଁ କୋଣ ଯୋଡ଼ି ସବୁ ଉତ୍ପନ୍ନ ହୁଏ? ଅନୁରୂପ କୋଣ ଯୋଡ଼ି, ଅନୁରୂପ କୋଣ ଯୋଡ଼ି ଆଉ ଏକାନ୍ତର କୋଣ ଯୋଡ଼ି, ଏମିତି କେତେ ହୁଏ, ଆଉ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି। ତେଣୁ ଆମେ ପ୍ରଥମେ ଦେଖିବା ଅନୁରୂପ କୋଣ ଯୋଡ଼ି ଗୁଡ଼ିକ ଭିତରେ କ'ଣ କ'ଣ ସମ୍ପର୍କ ଅଛି। ଏଥିପାଇଁ ଆମେ ପ୍ରଥମେ ଦୁଇଟି ସମାନ୍ତର ସରଳରେଖା କାଟିବା। ସେଥିପାଇଁ ସବୁଠୁ ସହଜ ଉପାୟ ହେଲା ଗୋଟିଏ ସ୍କେଲ୍ ନେବା, ତାର ଉଭୟ ପାଖକୁ ଗାର ଦେଇକି ଉଭୟ ପାଖରେ, ଏ ପାଖରେ ଗୋଟେ ସମାନ୍ତର ଗୋଟେ ସରଳରେଖା, ଏ ପାଖରେ ଆଉ ଗୋଟେ ସରଳରେଖା କାଟିଲେ ଉଭୟ ପରସ୍ପର ସହିତ ସମାନ୍ତର ହେଇଥିବେ। ତାପରେ ଆମେ କ'ଣ କରିବା ନା ଗୋଟେ ଛେଦକ ରେଖା କାଟିବା। କାଟିକି ତାପରେ କ'ଣ କରିବା? କୋଣ ଗୁଡ଼ାକର ନାଁ ଦେଇଦେବା। ନାଁ ଦେଇ ଦେଇକି କ'ଣ କରିବା? ପ୍ରଟ୍ରାକ୍ଟର ପକାଇ ପ୍ରତ୍ୟେକ କୋଣର ପରିମାଣକୁ ମାପିକି ଲେଖିଦେବା ସେଇଠି ପେନସିଲରେ। ତାପରେ ଆମେ ଯିବା ଅନୁରୂପ କୋଣ ଯୋଡ଼ିକି ଭିତରେ କ'ଣ ସମ୍ପର୍କ ଅଛି ଦେଖିବା ପାଇଁ। ଅନୁରୂପ କୋଣ ଗୁଡ଼ିକ ହେଲେ କିଏ କିଏ? 1 ନମ୍ବର କୋଣ, 2 ନମ୍ବର କୋଣ, 1 ନମ୍ବର ମାପ, 2 ନମ୍ବର ମାପ, ତାପରେ ଆଉ କିଏରେ? 3 ନମ୍ବର କୋଣର ମାପ, 4 ନମ୍ବର କୋଣର ମାପ, 5 ନମ୍ବର କୋଣର ମାପ, 6 ନମ୍ବର କୋଣର ମାପ, 7 ନମ୍ବର କୋଣର ମାପ, 8 ନମ୍ବର କୋଣର ମାପ। ଏ ଦେଖ, ସବୁ ଲେଖାଯାଇଛି। ଆମେ ସେ ମାପ ଗୁଡ଼ାକୁ ଲେଖିବା, ମାପିଥିବା ଯାହା ହେଇଥିବ, ଦେଖିବା ସମ୍ପର୍କ ସମାନ ଅଛି। ତାପରେ ଆମେ ସିଦ୍ଧାନ୍ତଟି ଏମିତି ଲେଖିବା: ଦୁଇଟି ସମାନ୍ତର ରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ଅନୁରୂପ କୋଣ ଗୁଡ଼ିକ ପରସ୍ପର ସମାନ, ଅର୍ଥାତ୍ ସମପରିମାଣ ବିଶିଷ୍ଟ। ତାପରେ ଆମେ ଦେଖିବା ଏକାନ୍ତର କୋଣ ଭିତରେ କ'ଣ ସମ୍ପର୍କ ଅଛି। ଆମେ ଏଇଠି ଏମିତି ଟେବୁଲଟି କାଟିବା, ଏକାନ୍ତର କୋଣ ଯୋଡ଼ିର ମାପ, ଏପଟେ ଦେଖିବା ସମ୍ପର୍କ। ଏକାନ୍ତର କୋଣ ଯୋଡ଼ି କିଏରେ? 1 ନମ୍ବର, ଦେଖ ଏଠି 1 ନମ୍ବର, 6 ନମ୍ବର ଏକାନ୍ତର, 3 ନମ୍ବର, 8 ନମ୍ବର ଏକାନ୍ତର। ଆମେ ବହିସ୍ଥ ଏକାନ୍ତର ଗୁଡ଼ିକୁ ଆଉ ବିଚାରକୁ ନେବା ଦରକାର ନାହିଁ। ଆମେ କେବଳ ଅନ୍ତସ୍ଥ ଏକାନ୍ତର ଗୁଡ଼ିକୁ ଦେଖୁଛନ୍ତି। 1 ନମ୍ବର ମାପ ଦେଖିବା, 6 ନମ୍ବର ମାପ ଲେଖିବା, କ'ଣ ସମ୍ପର୍କ ଦେଖିବା, ସମାନ ହେବ। 3 ନମ୍ବର ମାପ ଲେଖିବା, 8 ନମ୍ବର ମାପ ଲେଖିବା, ଦେଖିବା ସମ୍ପର୍କ ସମାନ୍ତର ସମାନ ହେବ। ତେଣୁ ଆମେ ଏଠି କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ? ଦୁଇଟି ସମାନ୍ତର ରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣ ସମପରିମାଣ ବିଶିଷ୍ଟ ହୋଇଥାନ୍ତି। ତାପରେ ନେକ୍ସଟ ଟାଇମ୍ ଆମେ ଯିବା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ କିଏ କିଏ? 1 ନମ୍ବର, 8 ନମ୍ବର, 3 ନମ୍ବର, 6 ନମ୍ବର। ଆମେ କୋଣକୁ ତ ମାପିକି ଲେଖିଥିବା, ବର୍ତ୍ତମାନ ଆମେ ତାକୁ ଏମିତି ଟେବୁଲରେ ପୂରଣ କରିବା। ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, କୋଣଦ୍ୱୟର ପରିମାଣ ସେମାନଙ୍କର ସମଷ୍ଟି। ଆଚ୍ଛା, କୋଣଦ୍ୱୟର ପରିମାଣ ଲେଖିବା, ସେମାନଙ୍କର ପରିମାଣ କେତେ ହେଲା ଏଇଠି ଲେଖିବା। ଏଇଠି ଡ୍ୟାସ୍ ଦେଇ ଛାଡ଼ି ଦେଇଛି, ତୁମେ ମାପ ଯେତିକି ହେଇଥିବ ସେତିକି ଡିଗ୍ରୀ ପ୍ଲସ୍ ସେତିକି ଡିଗ୍ରୀ ଲେଖିବ। ମାପିକି ଦେଖିବ, ସିଏ ହେବ 180 ଡିଗ୍ରୀ। ଏଠି ବି ସେମିତି 3 ନମ୍ବର ପ୍ଲସ୍ 6 ନମ୍ବର ହେବ କେତେ ଦେଖିବ, ସିଏ ବି ହେବ 180 ଡିଗ୍ରୀ। ଏଠୁ ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେବା ନା ଦୁଇଟି ସମାନ୍ତର ରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟ ପରସ୍ପରର ପରିପୂରକ, ଅର୍ଥାତ୍ ସେ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ। ହଉ, ବୁଝିହେଲା ଏତିକି? ଏତିକି କାମ ତୁମେ ଆଜି କରିବ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।